ପଚାଶ ଲକ୍ଷ କାହା ଅଧୀନରେ ଖର୍ଚ୍ଚ ହେବ, ପଞ୍ଚାୟତ ସରପଞ୍ଚ ନା ସରକାରୀ ବାବୁଙ୍କ ହେବ? ଏ ପଚାଶ ଲକ୍ଷର କିଏ ରହୁଛନ୍ତି ହତାକର୍ତ୍ତା, ସରପଞ୍ଚ ରହିବେ ନା ସରକାରୀ ବାବୁମାନେ? ସରପଞ୍ଚଙ୍କ କ୍ଷମତା ଛଡ଼ାଇ ନିଆଯାଉଛି, ବିଧାୟକଙ୍କ ପାଖେ ଉତ୍ତର ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାମରେ ସରପଞ୍ଚଙ୍କ ଭୂମିକା ଉପରେ ପ୍ରଶ୍ନ କଲେ ବିଧାୟକଙ୍କ ପାଖେ ଉତ୍ତର ନାହିଁ। ପଞ୍ଚାୟତିରାଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି କି, ବିଧାୟକଙ୍କ ପାଖେ ଉତ୍ତର ନାହିଁ। କାହିଁକି ଚୁପ୍ ରହୁଛନ୍ତି ଶାସକ ବିଜେଡି ଦଳର ବିଧାୟକ? ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହେଉଛି ନା ଭାଙ୍ଗି ଦିଆଯାଉଛି? ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ସରକାର ବାହାସ୍ଫୁଟ ମାରୁଛନ୍ତି, ହେଲେ ବାସ୍ତବରେ ଏହା କେମିତି ଗ୍ରାଉଣ୍ଡରେ କାମ କରିବ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଥିଲେ ବି ସେମାନଙ୍କ ହାତରେ କାହିଁକି ଯୋଜନାର କ୍ରିୟାନ୍ୱୟନର ଦାୟିତ୍ୱ ରହୁନି ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ ଏ ନେଇ ପ୍ରଶ୍ନ କଲେ କେମିତି ଖୋଦ ଶାସକ ଦଳର ବିଧାୟକ ଚୁପ୍ ରହୁଛନ୍ତି, ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପଚାଶ ଲକ୍ଷର କିଏ ରହୁଛନ୍ତି ହତାକର୍ତ୍ତା, ସରପଞ୍ଚ ରହିବେ ନା ସରକାରୀ ବାବୁମାନେ? ଆଉ ଏହି ଯୋଜନାରେ କେମିତି ଲୋକେ ଲାଭବାନ ହେବେ, ଏ ପ୍ରଶ୍ନ ପଚାରିଲେ କେମିତି ବାହାସ୍ଫୋଟ ମାରୁଛନ୍ତି ବିଧାୟକ, ଶୁଣନ୍ତୁ। ଓଡ଼ିଶା ନବୀନ ଓଡ଼ିଶା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମୋର 51 ଗୋଟି ପଞ୍ଚାୟତ, ଡେରାବିଶର 26 ଗୋଟି ପଞ୍ଚାୟତ, ଗର୍ଦ୍ଧପୁରର 18 ଗୋଟି ପଞ୍ଚାୟତ, ମାର୍ଶାଗାଈର 7 ଗୋଟି ପଞ୍ଚାୟତ, ସମସ୍ତଙ୍କୁ ଯେତକ ଅନୁଦାନ ଦେଇଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିରେ ବହୁତ କାର୍ଯ୍ୟକ୍ରମ ଅଛି, ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିକେ ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗୋଟିଏ ପଟେ ଫେଲ୍ ମାରିଛି ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା, ଏଣିକି ନିର୍ବାଚନୀ ବର୍ଷ ପାଇଁ ନୂଆ ଚାଲ। କେନ୍ଦ୍ରାପଡ଼ାର ବିକାଶ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବଳଦେବଜୀଙ୍କ ମନ୍ଦିର ଉନ୍ନତିକରଣ, ମେଡିକାଲରେ ଉନ୍ନତି, କେନ୍ଦ୍ରାପଡ଼ା କଲେଜର ଉନ୍ନତି ସହିତ ୟୁନିଭର୍ସିଟି ମାନ୍ୟତା, ନୂତନ ଶିଳ୍ପ ତଥା ଏମିତି ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିରୁ ଏଯାଏଁ ଗୋଟିଏ ବି ପୂରଣ ହୋଇପାରିଲାନି। ଆଉ ଏବେ ଶାସକ ଦଳ ବିଜେଡ଼ିର 2024 ନିର୍ବାଚନ ପାଇଁ ନୂଆ ଯୋଜନା ମୋ ଓଡ଼ିଶା ନବୀନ ଓଡ଼ିଶା ନାରା ଦେଉଛି, ଯାହାକୁ ନେଇ ଶାସକ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଏଭଳି ଏକ ସ୍ୱତନ୍ତ୍ର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ଜନସାଧାରଣଙ୍କର ଗାଁ ୱାର୍ଡ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସେଥିରେ ସହର ଆଉ ଗାଁର ବ୍ୟବଧାନ କମିବ, କାରଣ ତାହା ହିଁ ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯେ ସ୍ୱାଧୀନତା ପରେ ଗାଁ ଆଉ ସହରର ବିକାଶର ବ୍ୟବଧାନ କମିବା ଦରକାର। ପ୍ରବାଦ ପୁରୁଷ ବିଜୁ ବାବୁ ମଧ୍ୟ ଚାହୁଁଥିଲେ ଆମେ ରାଜ୍ୟର ବିକାଶ କରିବାକୁ ହେଲେ ଗାଁକୁ କାମ ମାଆକୁ ସମ୍ମାନ, ସେଇ କଥାକୁ କାମରେ ପରିଣତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ବାବଦରେ ଆମେ ତ ଅନେକ ବାର କହିଛୁ, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଆଯାଉ, ସବୁ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଆମର ଏଇଠି ପାଖରେ ବିଭିନ୍ନ କଲେଜ ସବୁ ହେଲା, କିନ୍ତୁ ଏଠି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ନାହିଁ। ଆଉ ମେଡ଼ିକାଲ କଥା ତ ଆମେ ଆଗରୁ ଅନେକ ଥର ବି କହିଛୁ କି କେବଳ ବିଲ୍ଡିଂ ଠିଆ କରିଦେଲେ ମେଡ଼ିକାଲର ପୂର୍ଣ୍ଣତା ଆସେନା। ଆମେ ଆଗରୁ ବି କଟକ ଉପରେ ନିର୍ଭର କରୁଥିଲୁ, ଗୋଟେ ସାମାନ୍ୟ ଝାଡ଼ା ବାନ୍ତି ହେଲେ ମଧ୍ୟ ଏଠି କଟକକୁ ଯାଉଥିଲୁ, ଏବେ ଯାଉଛୁ। ଏଠି ଡାକ୍ତରଙ୍କର ଅଭାବ ଅଛି, ICUର ସୁବିଧା ନାହିଁ, ଆଉ କର୍ମଚାରୀମାନଙ୍କର ଅଭାବ ଅଛି। ସେ କଥା ନବୀନ ବାବୁଙ୍କର ବା ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ନଜରକୁ ଆସୁନି। ଗୋଟେ ପଟେ ଶାସକ ବିଜେଡି ଦଳର ବିଧାୟକମାନେ ବାହାସ୍ଫୋଟ ମାରୁଛନ୍ତି, ହେଲେ ବାସ୍ତବରେ ଗ୍ରାଉଣ୍ଡରେ ଯୋଜନାରେ କ୍ରିୟାନ୍ୱୟନ କେମିତି ହେଉଛି ଆପଣମାନେ ଶୁଣନ୍ତୁ। କେତେ ଥର ନେଇକି ଅନଲାଇନ୍ରେ ଦେଇ ଇଏ କରିଦେଇ ବା ପଞ୍ଚାୟତରେ ଦେଇ ସରପଞ୍ଚକୁ ଦେଇକି ଏଇ ଭର୍ତ୍ତା ଟଙ୍କା କରିଦେଉନାହାନ୍ତି ବାପ? ହଁ, ଲୋକମାନେ କ'ଣ କରୁଛନ୍ତି ବାପ, କାଇଁ ଭର୍ତ୍ତା ଟଙ୍କା କିଏ ଦେଉଛି ବା? ଦେଇଛୁ, କାହାକୁ ଦେଲା ବାପା? ଆମକୁ ତ ଦେଇନାହାନ୍ତି, ଗରିବକୁ ଦେଇନାହାନ୍ତି, କାହାକୁ ଦେଲା ବାପା? ଆମେ କିଏ ଜାଣିଲା କୋଉଠିକି ଦେଇଛନ୍ତି?
ଆମେ ତ ପାଇଲୁ ଏବେ ଯାଙ୍କେ ଯେଉଁ କାଳିଆ ଯୋଜନା, କାଳିଆ ଯୋଜନା ବି ଆମର ନାହିଁ। ଆମର ଦୁଇ ଡିସିମିଲି ଜାଗା ଆମେ ଭୂମିହୀନ, ତାଇ ବି ଆମର କିଛି ନାହିଁ, ଆଉ କାହିଁ କ'ଣ ଆମେ ତ କିଛି ପାଇନୁ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ବାହାସ୍ଫୋଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।